ମାସ୍କଟ ସାଙ୍ଗରେ କେହି ଲାଗନ୍ତୁନି ପ୍ଲିଜ୍, ଫଟୋ ଉଠେଇବେ ତ ଦୂରରୁ ଉଠାନ୍ତୁ, ମାସ୍କଟକୁ ଟଚ୍ କରନ୍ତୁନି ଆପଣମାନେ, ମାସ୍କଟକୁ ଟଚ୍ କରନ୍ତୁନି ଆପଣମାନେ, ଫଟୋ ଉଠେଇବେ ତ ଦୂରରୁ ଉଠାନ୍ତୁ, ଆପଣମାନେ ଫିଲ୍ଡ ସାମ୍ନା ଏକଦମ ଖାଲି କରିଦିଅନ୍ତୁ ପ୍ଲିଜ୍, ଆପଣ ଗ୍ୟାଲେରୀ ମେଁ ଚଲେ ଯାଇଏ ପ୍ଲିଜ୍, ଆପଣ ଗ୍ୟାଲେରୀ ପେନାଲ୍ଟି କର୍ଣ୍ଣର୍ର ସମୟ, ରେଡ୍ ଜର୍ସିରେ ଅଛନ୍ତି କୁତ୍ରା ଟିମ୍ ଏବଂ ୟେଲୋ ଜର୍ସିରେ ସୁନ୍ଦରଗଡ଼ ସଦର, 2-0 ଆଗୁଆ ଅଛନ୍ତି କୁତ୍ରା ଟିମ୍, ସୁନ୍ଦରଗଡ଼ ସଦରର ମଧ୍ୟ ସୁନ୍ଦର ପ୍ରଦର୍ଶନ ଅଛି। ଅତିଥିମାନେ ଉପସ୍ଥିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ଡିଆଇସି ରାଉରକେଲା ଇସ୍ପାତ କାରଖାନା ଶିଳ୍ପ ଅତନୁ ଭୂମିକ ମଧ୍ୟରେ ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁନ୍ଦରଗଡ଼ ମିଷ୍ଟର ମନୋଜ ମହାଜନ, ଅନ୍ତିମ ପର୍ଯ୍ୟାୟରେ ଥାର୍ଡ ବୋଲର ଅନର୍ ପାଇଛନ୍ତି। ପୁଣି ଥରେ ଗୋଲ୍ ପୋଷ୍ଟ ପାଖରୁ ବଲ୍ ଫେରି ଆସିଛି ସେଣ୍ଟରକୁ।
লাঠি কাটা হচ্ছে। Umpire Rajukan Saini and Lucas Lakra. Metro Sesapor Jere Meponchi Janti. Antim Shanghai penalty shot. ଆଉ ଏକ କୋର୍ନ ଜର୍ସି ନମ୍ବର ଛଅ କୁତ୍ରା ଟିମ୍ର ସମୀର ମାଝି ଆଉ ଏକ ଗୋଲ୍ ସ୍କୋର କରିଛନ୍ତି। ମ୍ୟାଚ୍ର ଲାଷ୍ଟ ମୋମେଣ୍ଟରେ ଆମେ ପହଞ୍ଚିଛନ୍ତି। ଗେମ୍ ଓଭର। କୁତ୍ରା ଟିମ୍ 4-0 ରେ ଚାମ୍ପିଅନସିପ୍ ହାସଲ କରିଛନ୍ତି। ବଏଜ୍ ହକି